ଗାଁକୁ ସରକାରଙ୍କ ଜଳସେଚନ ଧୋକା। ଧାରା ଶ୍ରାବଣରେ ଅଭାବୀ ବର୍ଷା ଚାଷୀଙ୍କ ବଢ଼ାଇଛି ଚିନ୍ତା। କେନାଲ ଅଛି ହେଲେ 20 ବର୍ଷ ହେଲା ପାଣି ଆସୁନାହିଁ। ମୌସୁମୀର ଲୁଚକାଳିରେ ବେଶୀ ହୋଇଗଲାଣି ଚାଷୀ। ଧାରା ଶ୍ରାବଣରେ ଅଭାବୀ ବର୍ଷା ଚାଷ କାମରେ ଅଙ୍କୁଶ ଲଗାଇଥିବା ବେଳେ ଏବେ ଉଠା ଜଳସେଚନ ହିଁ ଚାଷୀର ଏକମାତ୍ର ଭରସା। ଶ୍ରାବଣରେ ଜମି ଗହିର ଜଳାନ୍ନ ହେବା ପରିବର୍ତ୍ତେ ଶୁଖିଲା ପଡ଼ିଛି ଜମି, ଖରାରେ ମାଟି ଫାଟି ଆଙ୍କଲାଣି। ଚାଷ ଜମିକୁ ଜଳସେଚିତ କରିବା ପାଇଁ କେନାଲ ରହିଥିଲେ ମଧ୍ୟ ପିପିଲି ମଙ୍ଗଳପୁର ବାଙ୍ଗରପଡ଼ା ମାଇନର କେନାଲରେ ଆସୁନାହିଁ ପାଣି। ଏ ଅଞ୍ଚଳର ଚାଷୀ ବର୍ଷା ଉପରେ ନିର୍ଭର କରିଥାନ୍ତି, ମାତ୍ର ଚଳିତ ବର୍ଷ ବର୍ଷାର ଲୁଚକାଳି ଚାଷୀଙ୍କୁ ଆଣିଦେଇଛି ସମସ୍ୟା। ବିଶେଷ କରି ମାଇନର ଉପରେ ମଙ୍ଗଳପୁର ସହଜପୁର ଅଞ୍ଚଳର ଚାଷୀ ନିର୍ଭର କରୁଥିବା ବେଳେ ବର୍ଷ ବର୍ଷ ଧରି ଭୋଗୁଛନ୍ତି ସମସ୍ୟା। ଚଳିତ ବର୍ଷ ସ୍ୱଳ୍ପ ବର୍ଷା ଚାଷ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ବେଳେ ଜମିରେ ବୁଣା ଯାଇଥିବା ଓ ରୁଆ ଧାନ ନଷ୍ଟ ହେବାକୁ ବସିଲାଣି। ଏ ପରିସ୍ଥିତିରେ ଆର୍ଥିକ ସ୍ୱଚ୍ଛଳ ନଥିବା ଚାଷୀ ଘରୋଇ ଲିଫ୍ଟରେ ଚାଷ କରି ବ୍ୟାପକ କ୍ଷତି ସହୁଥିବା ଅଭିଯୋଗ କରିଥିବା ବେଳେ କେନାଲ ମରାମତି ନାଁରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ଏହା ଚାଷୀର କୌଣସି ହିତରେ ଆସୁନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଚାଷ ଯେତିକି ଆମର ଜୁଲାଇ ମାସରେ ବର୍ଷା ହେବା କଥା ସେହି ପରିମାଣରେ ବର୍ଷା ଆମର ଏପଟ ଏରିଆରେ ହେବାର ନାହିଁ। ଟୋଟାଲ ଦେଖିବାକୁ ଗଲେ 20-25 ଦିନ ଭିତରେ ଟୋଟାଲ ଟୋପେ ବି ବର୍ଷା ହେଇନି। ସବୁଦିନ ବର୍ଷା ଉଠାଉଛି କିନ୍ତୁ ବର୍ଷା ହେବାର ନାହିଁ। ତଳିତୁଳା ବହୁତ ଲୋକ ବି ପକାଇ ପାରୁନାହାନ୍ତି, କିଛି ଲୋକ ପକାଇଛନ୍ତି ଯାହାର ଲିଫ୍ଟ ସୁବିଧା ଅଛି, ନହେଲେ କିଣା ପାଣିରେ କିଛି ଲୋକ ପକାଇନ୍ତି ଯେଉଁଠି ଲିଫ୍ଟରେ ଆମର ସୁବିଧା ନାହିଁ। ଗହିର ଭିତରେ ବିଲ ସେଠି ଆମେ ତଳି ପକାଇ ପାରୁନୁ। କେନାଳ ଯେଉଁ ଆମର ଏଇ ପାଖାପାଖି ଗୋଟେ ବାଙ୍ଗରପଡ଼ା କେନାଳ ବୋଲି ଅଛି, ସେଇଟା ତ ମୁଁ ମୋ ପିଲାଦିନୁ ଦେଖିବା ଭିତରେ ପାଣି କେବେ ଆସିନି, କିନ୍ତୁ ପ୍ରାୟ ଦେଖୁଛି ସଫାସଫି ହେଉଛି, ଇଏ ହେଉଛି, କିନ୍ତୁ ପାଣି କେବେ ଆସୁନି। ତାପରେ ଆମର ବି ଯେଉଁ SDO ଯେଇ ସବୁ ପିପିଲିରେ ଅଛନ୍ତି, ସେମାନେ ବି ଥରେ ମଝିରେ ଆସିଥିଲେ କେନାଳକୁ ଦେଖିଲେ, କେନାଳ ଉପରେ ଲୋକ ଜବରଦଖଲ ଘର ବି କରିଛନ୍ତି। ପ୍ରାୟ ଲୋକଙ୍କର ଲାଟିନ୍ ଟାଙ୍କି ପାଣି ଆଉଛି କେନାଳକୁ, ପ୍ରାୟ ଗାଧୁଆ ଘର ପାଣି, ପରିସ୍ରା ଘର ପାଣି ସବୁ ଆଉଛି ସେ କେନାଳକୁ, କିନ୍ତୁ ସେଇଟାକୁ ସେ ଦେଖିକରି ସେ ଲୋକଙ୍କୁ ବୋଧେ ସମର୍ଥନ ବୋଧେ କରନ୍ତି SDO ଯେଇ, କାହିଁକି କହିଲ ସେ ଲୋକଙ୍କ କିଛି ଘର ଦ୍ୱାର ଭାଙ୍ଗୁନାହାନ୍ତି କି କିଛି ସଫା କରୁନାହାନ୍ତି, କେନାଳ ସବୁ ପୋତି ହେଇଗଲାଣି। ଏଇନି ବର୍ତ୍ତମାନ କ'ଣ କରିବୁ, ଆତ୍ମହତ୍ୟା ବି ନା ଆଉ କିଛି ନାହିଁ, କ'ଣ କରୁ ଚାଷ ଧର ନା କ'ଣ କେମିତି ଚଳିବୁ କେମିତି, ବର୍ଷା ତ ଟୋଟାଲ ନାହିଁ ଆଜ୍ଞା, ଆଉ ବର୍ଷା ଆଦାୟ ନାହିଁ, କେତେ ପାଣି ପାଣି ସିନା ଲିଫ୍ଟ ସୁବିଧା ଥିଲେ ଆମେ ଆଜ୍ଞା ପାଣି ପଡ଼େଇଲୁ, ଲିଫ୍ଟ ସୁବିଧା ନାହିଁ, ବିକଳରେ ପକାଇଦେଲୁ ଯେଉଁ ପୂର୍ବରୁ ଟିକେ ହେଲା ସେଥିରେ ପକାଇଦେଲୁ, ଆଉ ଏଇନି ଆଜ୍ଞା ଛଟପଟ ସବୁ ମଣିଷ ଛଟପଟ କେନାଲ ଆଜ୍ଞା କ'ଣ କଥା କ'ଣ, ଏଇଟା ଆମ ଜୀବନରୁ ଆମେ ଦେଖିନୁ କେନାଲ ପାଣି ଆସିବାଟା, ବାଙ୍ଗରପଡ଼ା କେନାଲ ଅଛି ବିଲ ପାଖରେ ଆଜ୍ଞା, ବିଲ ଯେ ଆମେ ଜୀବନରେ ଆମ ହେଇଗଲାଣି 40-50-55 ବର୍ଷ ପାଣି ଆସିବା ଆମେ ଆଜ୍ଞା ଦେଖିନୁ। ସେପଟେ ଚାଷୀ ସଠିକ୍ ସମୟରେ ଚାଷ କାର୍ଯ୍ୟ ଆରମ୍ଭ କରିନଥିବା କାରଣରୁ ଧାନ ଚାଷ ପ୍ରଭାବିତ ହେବ ବୋଲି ଆଶଙ୍କା ପ୍ରକଟ କରିଥିବା ବେଳେ ବର୍ଷ ବର୍ଷ ଧରି ଏହି କେନାଲରେ ପାଣି ନ ଆସିବା କାରଣରୁ ଚାଷ ଜମି ଜଳସେଚିତ ହେବାରେ ସମସ୍ୟା ଉପୁଜୁଛି ବୋଲି ଚାଷୀ କହିଛନ୍ତି। ଅନ୍ୟପଟେ ଚାଷୀ ଚାଷ କରିବାରେ ସେଭଳି କୌଣସି ସମସ୍ୟା ଯେଭଳି ନ ଉପୁଜେ ସେନେଇ ପଦକ୍ଷେପ ନିଆଯିବ ବୋଲି ପିପିଲି ଜଳସେଚନ ବିଭାଗର ଅଧିକାରୀ କହିଥିବା ବେଳେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ବର୍ଷା ନାହିଁ, ଚାଷୀମାନେ ସବୁ ଭାରି ହଇରାଣ, ଚାଷ ବି ସୁଦ୍ଧା ବହୁତ ପଛଉଛି, ଯାହାର ଲିଫ୍ଟ ଫିଫ୍ଟ ଅଛି ସିଏ ପାଣି ତୋଳିଲା ବେଳେ ପକାଇକିରି ତାର ସେ ରୁଆରୁଇ କରୁଛି, ଆଉ ଯେଉଁମାନଙ୍କର ପାଣି ନାହିଁ ସୁବିଧା ସେ ବହୁତ ହଇରାଣ, ବିଲ ବେଶୀ ଫାଟିକିରି ଆଁ କଲି। ଆଉ କେନାଲରେ ସୁଦ୍ଧା ପାଣି ନାହିଁ, ଆଜିକି 10-50 ବର୍ଷ ହେଲା ସବୁ ଗଛ ପତ୍ର ପକାଇକିରି ସବୁ ଯାଇକି ମାଡ଼ି ଯାଉଛନ୍ତି, ସେ ବି ସୁଦ୍ଧା ବେକାର ହେଇକିରି ପଡ଼ୁଛି, ଯିଏ ଆଣୁଛନ୍ତି ସିଏ ଖାଇ ଦେଇକିରି ପଇସା ପାଉଛନ୍ତି। ଆଉ କେବଳ ପିପିଲି ନୁହେଁ, ଜିଲ୍ଲାର ବିଭିନ୍ନ ବ୍ଲକରେ ସ୍ୱଳ୍ପ ବର୍ଷା ଧାନ ଚାଷକୁ ପ୍ରଭାବିତ କରିଥିବା ବେଳେ ସରକାର ଚାଷ ପାଇଁ ଆବଶ୍ୟକ ଜଳସେଚନର ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।